କେନ୍ଦୁଝର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ନିକଟରେ ଆଜି ମଧ୍ୟାହ୍ନରେ ବଡ଼ ଏକ ସିରିଜ୍ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ 3ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା କେହି ମୃତାହତ ହୋଇନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ ରାମଚନ୍ଦ୍ରପୁର ଥାନା ସମ୍ମୁଖ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଆଜି ସକାଳୁ ଏକ ବାରଚକିଆ ଟ୍ରକ୍ ବ୍ରେକ୍ଡାଉନ୍ ହୋଇ ଠିଆ ହୋଇ ରହିଥିଲା ଏବଂ ପଛପଟେ ଏକ ପ୍ଲାଷ୍ଟିକ୍ ଦାନା ବୋଝେଇ ପିକ୍ଅପ୍ ଭ୍ୟାନ୍ ପିଟି ହୋଇଯିବାରୁ ରାସ୍ତା ଉପରେ ଦାନା ସହ ଗାଡ଼ିଟି ଓଲଟି ପଡ଼ିଥିଲା। ସେହି ସମୟରେ ଆଗପଛ ହୋଇ ଆସୁଥିବା ଆଉ ଏକ 14ଚକିଆ ଟ୍ରକ୍ ମଧ୍ୟ ଭାରସାମ୍ୟ ହରାଇ ଗାଡ଼ି ସହିତ ଧକ୍କା ଖାଇଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଥିଲା। ସୌଭାଗ୍ୟବଶତଃ 2 ଗାଡ଼ିର ଚାଳକ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଏବଂ ଗାଡ଼ିଗୁଡ଼ିକ ରାସ୍ତା ଉପରେ ରହିଯାଇଥିବାରୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଯାତାୟାତ ବାଧା ସୃଷ୍ଟି ହୋଇଥିଲା। ପରେ ରାମଚନ୍ଦ୍ରପୁର ପୁଲିସ୍ ପହଞ୍ଚି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହଯୋଗରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ହଟାଇବା ପରେ ରାସ୍ତାରେ ସ୍ୱାଭାବିକ ଭାବେ ଗାଡ଼ି ଚଳାଚଳ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।